ରାଉରକେଲାରେ ଝାଡ଼ା ବାନ୍ତି ବ୍ୟାପିବା ଖବର ସତ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ଼ ହୋଇଛନ୍ତି, ସେଥିରୁ 343 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ତା ଭିତରୁ 145 ଜଣ ଡିସଚାର୍ଜ ହୋଇକି ଘରକୁ ଯାଇଛନ୍ତି, 26 ଜଣ ହସ୍ପିଟାଲ ଛାଡ଼ିକି ଯେଉଁ ଲାମା ବୋଲି ଆମେ କହୁ ସେଥିରେ 26 ଜଣ, ଗତକାଲି ସନ୍ଧ୍ୟା ସୁଦ୍ଧା 162 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ତା ଦେହରୁ ପ୍ରାୟ 20 ଜଣ ଟିକେ ଅବସ୍ଥା ଟିକେ ସିରିୟସ୍ ରହିଥିଲେ। ଏ ସ୍ଥିତି ମୁକାବିଲା କରିବା ପାଇଁ ଯେହେତୁ ଗୋଟେ ଏରିଆ ନୁହଁ, ପ୍ରାୟ ବିଭିନ୍ନ ୱାର୍ଡ଼ରୁ 12 ବା 14ଟା ୱାର୍ଡ଼ରୁ କର୍ପୋରେସନ ଏରିଆରୁ କେସ୍ ଆସୁଛି, ଚାରିଆଡ଼ୁ ବାଣ୍ଟି ହୋଇକି କେସ୍ ଆସୁଛି। 6ଟା ରାପିଡ୍ ରେସ୍ପନ୍ସ ଟିମ୍ ମୋବାଇଲ ଭେହିକଲ୍ ଡିପ୍ଲୟ ହୋଇଛି। ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଫ୍ୟାକଲ୍ଟି 4 ଜଣ ସେଠିକି ଡିପ୍ଲୟ କରାହୋଇଛି। ମେଡ଼ିସିନ୍ ଜଣେ ପ୍ରଫେସର ଯାଇଛନ୍ତି, ପିଡ଼ିଆଟ୍ରିକ୍ରୁ ଜଣେ ଯାଇଛନ୍ତି, ସୋସିଆଲ୍ ପ୍ରିଭେଣ୍ଟିଭ୍ ମେଡ଼ିସିନ୍ରୁ ଜଣେ ଯାଇଛନ୍ତି, ଏସ୍ଆର୍ 2 ଜଣ ଯାଇଛନ୍ତି, ଆଉ ତା ଛଡ଼ା CDMO ତରଫରୁ 4 ଜଣ ଜୁନିୟର ଡାକ୍ତର ଡିପ୍ଲୟ କରାହୋଇଛି, 12 ଜଣ ଷ୍ଟାଫ୍ ନର୍ସଙ୍କୁ ଦିଆହୋଇଛି, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ସେଠିକି ପଠାହୋଇଛି, ଲାବୋରେଟୋରୀ ଟେକ୍ନିସିଆନ୍ 2 ଜଣଙ୍କୁ ପଠାହୋଇଛି। ଯାହା ଆବଶ୍ୟକ ଔଷଧ ସରଞ୍ଜାମର ଯୋଗାଣ ସ୍ଥିତି ମଧ୍ୟ ସମୀକ୍ଷା କରାଯାଇଥିଲା, ତାର କିଛି ଅଭାବ ନାହିଁ, ବାକି ସପ୍ଲିମେଣ୍ଟ ପଠାଇବାକୁ ବନ୍ଦୋବସ୍ତ କରାହୋଇଛି। କଲେକ୍ଟର ରିଭ୍ୟୁ କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାଣ୍ଟି ହୋଇକି କେସ୍ ହେଉଛି, ଝାଡ଼ା ଅଛି ବାନ୍ତି ଅଛି, ମୋଷ୍ଟ ପ୍ରୋବେବ୍ଲି ଏ ଜଳଜନିତ ରୋଗ, ବିଭିନ୍ନ ଜାଗାର ୱାଟର ସାମ୍ପଲ୍ ନିଆ ହୋଇକି ପରୀକ୍ଷାରେ ବସା ହୋଇଛି, ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର୍ ବସେଇଛୁ, କଲଚର୍ ଟିକେ ସମୟ ଲାଗେ, ଅର୍ଗାନିଜମ୍ ଗ୍ରୋଥ୍ ହୋଇକି କ'ଣ ଇନଫେକ୍ଟ କରୁଛି ଜାଣିବାକୁ ସମୟ ଲାଗେ, ପ୍ରାୟ 12ଟା ସାମ୍ପଲ୍ ବସା ହୋଇଛି କଲଚର୍ରେ, ସିଏ ତଥ୍ୟ ଆମକୁ ଦିନେ ଦିନ ଭିତରେ ମିଳିଯିବ। ମୃତ୍ୟୁ 6 ଜଣ, ମୃତ୍ୟୁ 5 ଜଣ ଗତ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ, ଆଜି ମୁଁ ଯାହା ଖବର ପାଇଛି ଆଉ ଜଣଙ୍କ ଡେଥ୍ ହୋଇଛି, 6 ଜଣ ଡେଥ୍ ହୋଇଛି। ଆଉ ବାହ୍ୟ କାରଣ କ'ଣ, ଖାଦ୍ୟ ପାଣିରୁ ହେବା କଥା, ଖାଦ୍ୟ ହୋଇଥିଲେ ଗୋଟିଏ ଏରିଆରୁ ହୋଇଥାନ୍ତା, ତା'ର ଭୋଜି ଖାଇକି ଯେଉଁ ହେଉଛି ଆମେ ଦେଖୁଛୁ ଗୋଟିଏ ଏରିଆରୁ ଗୋଟେ ଘର ଭିତରୁ ଏଭଳିଆ ହୁଏ, ତେଣୁ ଯେହେତୁ ଡିସ୍ପର୍ସ ହୋଇକି ବିଭିନ୍ନ ଏରିଆରୁ ହେଉଛି, ବିଭିନ୍ନ ୱାର୍ଡ଼ରୁ ହେଉଛି, ଲୋକ ବି କମ୍ପ୍ଲେନ୍ କରୁଥିଲେ ଗତ କିଛି ଦିନ ଭଳି ପାଣି କ୍ୱାଲିଟି ଟିକେ କମ୍ପ୍ଲେନ୍ ଥିଲା, ମୋଷ୍ଟ ପ୍ରୋବେବ୍ଲି ଏଠି ୱାଟର୍ ବର୍ନ ଡିଜ୍, କାହିଁକି ଅଧିକାଂଶ ଝାଡ଼ା ବାନ୍ତି ୱାଟର୍ ବର୍ନ ଡିଜ୍, ଖାଇବା ଯୋଗୁଁ ବି ହୋଇପାରେ, କିନ୍ତୁ ଯେହେତୁ ଏତେ ଡିସ୍ପର୍ସ ହୋଇକି ହେଉଛି, ୱାଟର୍ ସମ୍ଭାବ୍ୟ କାରଣ ହୋଇପାରେ। କଲେକ୍ଟରଙ୍କ ତରଫରୁ ୱାଟକୋକୁ ନିର୍ଦ୍ଦେଶ ଦିଆହୋଇଛି କ୍ଲୋରିନେସନ୍ କରିବା, ଟ୍ୟାଙ୍କର ସଫା କରିବା, ପାଣି ଜଳ ବିଶୋଧନ କରିବା, ଟ୍ୟାପ୍ ପଏଣ୍ଟରୁ ପାଣି ନେଇକି ପରୀକ୍ଷା କରିବା, ଏଇ କାର୍ଯ୍ୟକ୍ରମ ଚାଲିଛି, ସର୍ଭେଲାନ୍ସ ଚାଲିଛି। ଯେମିତି କହିଲି 6ଟା ଟିମ୍ ଡିପ୍ଲୟ ହୋଇଛନ୍ତି, ତା ଛଡ଼ା ମଧ୍ୟ ଅନ୍ୟାନ୍ୟ ଯେଉଁ ମାଇକ୍ରୋବାୟୋଲୋଜିଷ୍ଟ SPM ବିଶେଷଜ୍ଞମାନେ ଯାଇଛନ୍ତି କାରଣ ତଦାରଖ କରିବା ପାଇଁ।